ଆଜି ତ ମ୍ୟାଡ଼ାମ୍ ମିରାକେଲ୍ ହେଲା, ବଲାଙ୍ଗୀର ଲୋକଙ୍କର ଆଶୀର୍ବାଦ, ପଶ୍ଚିମ ଓଡ଼ିଶା ଲୋକଙ୍କର ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦରୁ ବଲାଙ୍ଗୀର ରାଜଧାନୀ ଆସିକିରି ମାନେ ରାଷ୍ଟ୍ରପତି ମ୍ୟାଡ଼ାମ୍ ମୁର୍ମୁ ମ୍ୟାଡ଼ାମ୍ଙ୍କୁ ମାନେ ଗୋଟେ ସମଲେଇ ମାଆଙ୍କର ଫଟୋଟେ ଗିଫ୍ଟ କରାଗଲେ, ସେ ବହୁତ ଖୁସିରେ ସ୍ୱୀକାର କଲେ। ତାପରେ ଧର୍ମେନ୍ଦ୍ର ପ୍ରଧାନ ସାର୍ ନିଜେ ଆସିଲେ ଚା ପିଇଲେ, ମୋହନ ମାଝୀ ସାର୍ ନିଜେ ଆସିଲେ ଚା ପିଇଲେ, ବହୁତ ବଡ଼ ସୌଭାଗ୍ୟ ମ୍ୟାଡ଼ାମ୍। ବଲାଙ୍ଗୀର ପାଇଁ ବି ଗର୍ବ, ଆଉ ଓଡ଼ିଶା ପର୍ବରେ ବି ଗର୍ବ। ବହୁତ ଖୁସି ହେଲେ, ବହୁତ ବାହ, ବହୁତ ବଢ଼ିଆ ଚା, ବହୁତ ବଢ଼ିଆ, ଏମିତି ଚା କେବେ ଆମେ ପିଇନଥିଲୁ। ହଁ, ସେଲ୍ଫି ଟିକେ ମନା କଲେ, ବାକି ଆମକୁ ନିଜେ ଡାକିଲେ ଫଟୋ ହେବା ପାଇଁ। ନାଇଁ କହୁଛନ୍ତି ଆମେ ଏତେ ଜାଗାରେ ଚା ପିଇଲୁ, କିନ୍ତୁ ଆପଣଙ୍କର ଚାହାଟା ଏତେ ଲାଜବାବ ଅଛି, କେଉଁ ଅରମାଟା ଅଛି, କ'ଣ ଫ୍ଲେଭରଟା ଅଛି, ଆମେ ଟିକେ ଜାଣିପାରୁନୁ, ଟିକେ କୁହ, ରାସ୍ଟା କୁହ ମ୍ୟାଡ଼ାମ। ଏଇଟା ଟିକେ ବିଜନେସ୍ ସିଗ୍ରେଟ୍, ଆଫ୍ଟର ଅଲ୍ ମୁଁ କହିଦେଉଛି, ମାନେ ଇଲାଚି କମ୍ପଲସରି ରହେ, ଆଉ ଅଦରକ ରହେ, ଆଉ ଡାଲଚିନି ଟିକେ ରହେ, ଗୋଲମରିଚ ରହେ, ଆଉ ଭଲ କ୍ଷୀର ଟିକେ ହେବା କଥା ଆଉ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।